ଯାହାକୁ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି ସେଠି ହରି ବ୍ରହ୍ମାଲ ବି ଆଉ ନୁହଁ। ନିଶ୍ଚିନ୍ତ ଭାବରେ ଆଜିର ଏଇ ଯେଉଁ ବିଜୟ ଏଇଟା ତ ଆଗରୁ ସୁନିଶ୍ଚିତ ହେଇକି ଥିଲା, କାହିଁକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରୀମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି ଏଇଟା ପ୍ରତ୍ୟେକ ଘରେ ଘରେ ଜାଣିସାରିଲେଣି ଯେ ଏଥର ମାଆମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ଆଉ ଏଥର ଆମର ଯେଉଁ ନୂତନ ବିଧାୟିକା ହେଇଛନ୍ତି ବର୍ଷା ସିଂ ବରିହା, ସିଏ ଏହାକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରମାଣ କରିକି ଦେଖାଇଛନ୍ତି। ବହୁତ ମାତ୍ରାରେ ମହିଳା ଏହାକୁ ମଧ୍ୟ ସହଯୋଗ କରିଛନ୍ତି ସେମାନଙ୍କୁ, ଆଉ ସେଥିପାଇଁକି ଆଜିର ଏଇ ବିଜୟ ଉତ୍ସବ ମନାଯାଉଛି। କିଛି ବି ନଥିଲା, ଆମେ ପୁରା 100% ସିଓର ଥିଲୁ ଯେ ଏଇ ବିଜୟ ଆମନ୍ତ ଭାବରେ ନିଶ୍ଚିନ୍ତ ଭାବରେ ଏଥିରେ କିଛି ବି ମାତ୍ରାରେ ତିଳେ ମାତ୍ରାରେ ବି ଡାଉଟ୍ ନାହିଁ। ଏଥର ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ କିଛି ନାହିଁ, ତାଙ୍କ ପାଇଁ କି କିଛି ନାହିଁ, ସେମାନେ ସାର୍ଙ୍କ ସାଙ୍ଗରେ କେହି ନାହାନ୍ତି ଏମିତି ଯିଏ ସେ କି କଣ୍ଟେଷ୍ଟ କରିବେ। ଆସିଥିଲି ପ୍ଲସ୍ ବିଜୁ ମହିଳା ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ। ଏଇ ବିଜୟ ହେଉଛି ପଦ୍ମପୁରବାସୀଙ୍କର ବିଜୟ, ଯେଉଁ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ପଦ୍ମପୁରବାସୀ ରଖିଛନ୍ତି, ତାକୁ ସେମାନେ ପ୍ରମାଣିତ କରିଛନ୍ତି। ଏହା ଏକତରଫା ବିଜୟ ବୋଲି ମୁଁ କହିବି, ଏବଂ ସବୁ ଆଶୀର୍ବାଦ ସିଏ ଗୋଟେ ବାପା ଛେଉଣ୍ଡ ଝିଅ ଉପରେ ସବୁ ପଦ୍ମପୁରବାସୀ ଦେଇଛନ୍ତି। ବିପୁଳ ବିଜୟ ହେଇଛି ସମଗ୍ର ଓଡ଼ିଶାବାସୀଙ୍କର ଇଏ ବିଜୟ। କୌଣସି ପାୱାର ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଶାସନ, ସ୍ୱଚ୍ଛ ଶାସନ, ତା ଉପରେ ଅନର୍ଗଳ ବିଶ୍ୱାସ ସବୁ ଓଡ଼ିଶା ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଅଛି। ତା ଆଗରେ କୌଣସି ପାୱାର ଏଠି କିଛି କାମ ଦେବନି। ଓଡ଼ିଶାବାସୀ ଜାଣିଛନ୍ତି ଏଠି ଗୋଟିଏ ହିଁ ଲୋକ, ଗୋଟେ ସ୍ୱଚ୍ଛ ପରିଧାନଧାରୀ ଲୋକ, ଗୋଟେ ଆଦର୍ଶ ପ୍ରତିଭା ଓଡ଼ିଶାର, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କରି ପାଖରେ ସମଗ୍ର ଓଡ଼ିଶାର ଲୋକମାନେ ବିଶ୍ୱାସ ଦେଇଛନ୍ତି। ସାଧାରଣ ଜନତାଙ୍କର ବିଜୟ, 4.5 କୋଟି ଲୋକଙ୍କର ବିଜୟ, ଯେଉଁଟାକୁ ସେମାନେ ଅପେକ୍ଷା କରିଥିଲେ, ସାରା ଓଡ଼ିଶାର ଲୋକମାନେ ଅପେକ୍ଷା କରିଥିଲେ ପଦ୍ମପୁର ରେଜଲ୍ଟ ଉପରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସେଠି ହେଇଥିଲା, ଲୋକମାନେ ସେଇଟା ହୃଦୟଙ୍ଗମ କରିଛନ୍ତି, ଏବଂ ବର୍ଷା ସିଂ ବରିହାକୁ ବହୁମାତ୍ରାରେ 40,000+ ଭୋଟରେ ଜିତେଇ ଦେଇଛନ୍ତି, ଏବଂ ଏ ହେଉଛି ଆଗାମୀ 2024 ମସିହାର ସଂକେତ। ନିଶ୍ଚିତ ରୂପେ ସାଧାରଣ ଜନତା, 4.5 କୋଟି ଜନତା ନିଶ୍ଚିତ ରୂପେ ଆଗାମୀ ଦିନରେ ବିଜେଡ଼ିକୁ ସମର୍ଥନ କରିବେ, ଏବଂ ଆଗାମୀ ଦିନରେ ବିଜେଡ଼ି ବହୁମାତ୍ରାରେ ବିଜୟ ହେବ, ଏଥିରେ ଥିଲେ ମାତ୍ର ସନ୍ଦେହ। ଏଇଟା ଧର୍ମର ହୁଏ, ନିଷ୍ଠାର ହୁଏ, ପରିଶ୍ରମର ହୁଏ, ଯେଉଁଟା ନବୀନ ପଟ୍ଟନାୟକର ଅଛି ଆଉ କର୍ମୀଙ୍କର ଅଛି। ଯେ ପର୍ଯ୍ୟନ୍ତ କର୍ମୀ ନିଷ୍ଠା ପରିଶ୍ରମ ସହିତ ରହିଥିବେ, ସେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବିଜୟ ସହିତ କର୍ମୀଙ୍କର ବିଜୟ ବି ହେବ। ଏ ବିରୋଧୀ କହିବେ ସବୁବେଳେ ଟଙ୍କା ବାଣ୍ଟୁଛନ୍ତି ବୋଲି, ସେଥିରେ କ'ଣ ଅଛି? ଲୋକ ଆମେ କର୍ମ ବାଣ୍ଟିଛୁ, ଆମେ ସହାୟତା ବାଣ୍ଟିଛୁ, ଲୋକଙ୍କ ପାଖରେ ସମୟ ବାଣ୍ଟିଛୁ, ତେଣୁକରି ଯାହାର ପ୍ରତିଫଳନ ଆଜି ପଦ୍ମପୁର ୱାର୍ଡ଼ ନମ୍ବର 42 କର୍ପୋରେଟର ଆଶିଷ କୁମାର ପଟ୍ଟନାୟକ। ଏହା ତ ନିଶ୍ଚୟ ଏକ ଇତିହାସ କହିଲେ ଚଳିବ, କାରଣ ଏପରି ଏକ ସୁଯୋଗ ଯାହାର ମାନେ ବର୍ଷା ସିଂ ବରିହାଙ୍କୁ ଆମେ ନବୀନକୁ ଦେଇଛନ୍ତି, ତାକୁ ଆମେ ଦେଖି ଜାଣିଲୁ ଯେ ସିଏ ପ୍ରକୃତ ଲୋକକୁ ଦେଇଛନ୍ତି, ଭାବିଚିନ୍ତି ଦେଇଛନ୍ତି, ଏବଂ ସିଏ ଯାହା ହଉ ସେଥିରେ ସିଏ ନିଶ୍ଚୟ ସଫଳ ହେଇଛନ୍ତି। ଆମେ କହିବାକୁ ଗଲେ 40,000 ଭୋଟ ଯିଏକି ଗୋଟେ ଏକ ବଡ଼ ବ୍ୟବଧାନ, ଏତେ ସହଜରେ ଗ୍ରହଣ କରିହେବନି, ଆଉ ଆମେ ସବୁ ଏଥିପାଇଁ ବହୁତ ଖୁସି। ଆଜି ବିଜେଡ଼ି ନମ୍ବର 1 ହେଇଛି କେବଳ ନବୀନଙ୍କ ଯେଉଁ ତାଙ୍କର ଯେଉଁ ଅନୁପ୍ରାଣିତ ତାଙ୍କର ଆଦର୍ଶ ସବୁ ଲୋକ ଜାଣିଛନ୍ତି। ଯେତେ ଯାହା ହେଲେ ବି ଆପଣ ଦେଖନ୍ତୁ ଧାମନଗର କେସ୍ ହଉ, ଯାହା ବି ହଉ, ଧାମନଗର କେସ୍ରେ କିଛି ସେପରି ଆମେ ଜାଣିଥିଲୁ କିଛି ଏପଟ ସେପଟ ହେବ, ସେଥିପାଇଁ ଏତେ ଆମେ ଜୋର ଦେଇନୁ, କିନ୍ତୁ ପଦ୍ମପୁର ଆମେ ସିଓର ଥିଲୁ ଯେ ଆମେ ଜିତିବୁ ଏବଂ 100% ଜିତିବୁ, ସେଥିପାଇଁ ଆମେ ବହୁତ ଖୁସି। ଆମେ ଆଗାମୀ ନିର୍ବାଚନ ଯେତେ ବି ଉପନିର୍ବାଚନ ହଉ, ଯାହା ବି ହଉ, ଆମେ ନବୀନ ନିଶ୍ଚୟ ଜିତିବେ, ଆମେ ତାଙ୍କୁ ଜିତେଇକି ବି ଦେଖିବେ। କର୍ପୋରେଟର ୱାର୍ଡ଼ ନମ୍ବର 8, ଆଜି ଗୋଟେ ଐତିହାସିକ ଦିନ, ସବୁଦିନ ପାଇଁ ଭଳି ଆଜି ଆଉ ଥରେ ବିଜୁ ଜନତା ଦଳ ଆଜି ବାଜିମାତ କରିଛି। 60,000 ଭୋଟରେ ଆଗୁଆ ଅଛି, ନବୀନ ପଟ୍ଟନାୟକ ଯେଉଁ ଭରସା ଅଛି ଲୋକଙ୍କ ପ୍ରତି ଆଉ ଥରେ ଦ୍ୱିଗୁଣା ବଢ଼ିଯାଇଛି। ଲୋକଙ୍କ ପ୍ରତି ସେମିତି ଭରସା ରହିଛି, ନବୀନ ପଟ୍ଟନାୟକ ଭଲ ପାଇବାରେ ରହିଛି, ସବୁବେଳ ପାଇଁ ଏମିତି ଲୋକଙ୍କ ପାଇଁ ଭଲ ପାଇ ରହିବ। ଯେଉଁ କଥା କମ୍ ମହିଳାମାନଙ୍କ ପାଇଁ ଯେଉଁ ସେ ଭଲ ପାଇବା ଆଉ ଦୃଷ୍ଟି ଯେଉଁ କରିଛନ୍ତି ମହିଳାମାନଙ୍କ ପାଇଁ, ଯେଉଁ ଆମର ରିଜର୍ଭେସନ୍ ରଖିଛନ୍ତି, ତାଙ୍କୁ ଆଜି ବି ସେଇ ମହିଳାମାନଙ୍କୁ ତାଙ୍କୁ ଦେଖାଇ ଦେଇଛନ୍ତି କି ବିଜୁ ଜନତା ଦଳ କେତେ ଲୋକ ଭଲ ପାଉ। ମୁଁ ମଧ୍ୟ ମଣ୍ଡଳୀର ମୋ ସୋସିଆଲ ୱାର୍କ କମିଟିର ଚେୟାରମ୍ୟାନ୍ ଅଜୟ କୁମାର ଲେଙ୍କା, ଏବଂ ମୋତେ ପ୍ରିୟ ବିଧାୟକ ଅନ୍ତନା ମହୋଦୟ, ସିଏ ମୋତେ ଦାୟୀ ଦେଇଛନ୍ତି। ଯେଉଁଟା ଅତି ଉତ୍ତମ ଜିନିଷ, ଯେଉଁଟା ଅତି ଭଲ ଜିନିଷ, ସେଇଟା ମୋତେ ସିଏ ଦାୟୀ ଦିଅନ୍ତି। ଆଜି ମୁଁ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ କହି ରଖିବି, 4.5 କୋଟି ଲୋକଙ୍କୁ
ଆଜି ଯେଉଁ ପଦ୍ମପୁରରେ ଯେଉଁ ଦେଖିଲେ ଯେଉଁ ରେଜଲ୍ଟ 42,000 ଉର୍ଦ୍ଧ ଆପଣଙ୍କର ବର୍ଷା ସିଂ ବରିଆର ସେ ଆଜି ଜିତିକି ଆସିଛନ୍ତି। ଆପଣ ନବୀନ ପଟ୍ଟନାୟକ ଗୋଟିଏ କଥା କହିଛନ୍ତି ସବୁବେଳେ, ଆପଣ ସବୁ ଜିନିଷରେ ସବୁ କ୍ଷେତ୍ରରେ ସବୁବେଳେ ନବୀନ ପଟ୍ଟନାୟକ ଆଗୁଆ, ସବୁ ଜିନିଷରେ ଯାହାକୁ ନବୀନ ପଟ୍ଟନାୟକ ଆଶୀର୍ବାଦ ଦେଇଛନ୍ତି ସେଠି ହରି ବ୍ରହ୍ମାଣ୍ଡ ବି ଆଉ ନୁହଁ। ଆପଣ ଦେଖୁଛନ୍ତି 2024 ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ, ସିଏ ଆମର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଫେର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫେର ବିଜୁ ଜନତା ଦଳ ସରକାର ଗଢ଼ିବାକୁ ଯାଉଛି। ମୁଁ ଆପଣଙ୍କୁ ଏତିକି କହିବି, ଆପଣ ଦେଖନ୍ତୁ କେଡ଼େ ଜନସମୁଦ୍ର ଭଳିଆ ଗହଳରେ ହଜାର ହଜାର ଲୋକ ଆଜି ଭୁବନେଶ୍ୱର ନୁହେଁ, ଖାଲି ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏବଂ ପଦ୍ମପୁରୀରେ ସେଲିବ୍ରିଟ ଏବଂ ଉଚ୍ଚସ୍ତର ଚାଲିଛି। ଗୋଟିଏ ଲାରା ସିଏ ହେଇ ନବୀନ ପଟ୍ଟନାୟକ ଜିନ୍ଦାବାଦ, ମଧ୍ୟ ମଣ୍ଡଳୀ ଜିନ୍ଦାବାଦ, ଓଡ଼ିଶା ଜିନ୍ଦାବାଦ, ବର୍ଷା ବଳିଆର ସିଂ ବଳିଆ ଜିନ୍ଦାବାଦ। ମୁଁ ଏତିକି କହିବି ରହିବି, ଜୟ ଜଗନ୍ନାଥ, ଜୟ ନବୀନ ପଟ୍ଟନାୟକ। ଏ ନିଶ୍ଚିତ ରୂପରେ ଗୋଟେ ସତ୍ର ବିଜୟ ହେଇଛି ନବୀନ ବାବୁଙ୍କର, ଯେଉଁ ବିକାଶ ନବୀନ ବାବୁ ଯେଉଁ କାମ କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ସମ୍ପ୍ରଦାୟ, ପ୍ରତ୍ୟେକ ଗାଁଠୁ ସହର ପର୍ଯ୍ୟନ୍ତ ଯେଉଁ ଯୋଜନା ହେଇକି ଯୋଜନା ପ୍ରଣୟନ ହେଇଛି, ଏଇଟା ହେଉଛି ତାର ବିଜୟ।